ଦେଖନ୍ତୁ ବିଚାର ବିଭାଗରେ ମଧ୍ୟ ଓଡ଼ିଆ ଭାଷାରେ ଓକିଲମାନେ ଆର୍ଗ୍ୟୁମେଣ୍ଟ କରନ୍ତୁ, ଜଜ୍ ମାନେ ଜଜ୍ମେଣ୍ଟ ଲେଖନ୍ତୁ, ଯୁକ୍ତି ଉପସ୍ଥାପନ କରନ୍ତୁ ଏବଂ ତା ପଛରେ ସେ ଗୋଟେ ଯୁକ୍ତି ଦେଇଛନ୍ତି ଯେ ଯେଉଁମାନେ କ୍ଲାଏଣ୍ଟ ଯେଉଁମାନେ ଓକିଲଙ୍କୁ ଏନଗେଜ୍ କରିଦେଉଛନ୍ତି ଏବଂ ଜଜ୍ମେଣ୍ଟ ହେଉଛି ତାଙ୍କର ଜାଣିବାର କିଛି ସ୍କୋପ୍ ନାହିଁ। ସେଥିପାଇଁ ଯଦି ପ୍ରତ୍ୟେକ ରିଜିଓନାଲ୍ ଲାଙ୍ଗୁଏଜ୍ ହୁଏ, ନିଜ ନିଜ ଆଞ୍ଚଳିକ ଭାଷା ହୁଏ, ତାହେଲେ ସମସ୍ତଙ୍କୁ ବୁଝିବାର ବା ଜାଣିବାର ସ୍କୋପ୍ ମିଳିବ। ଏହା ନିଶ୍ଚିନ୍ତ ଭାବରେ ଏକ ଉତ୍ତମ ସଜେସନ୍, ଏକ ଭଲ ସଜେସନ୍ ଏବଂ ଏହାକୁ ଯଦି କାର୍ଯ୍ୟକାରୀ କରାଯାଏ ନିଶ୍ଚିନ୍ତ ଭାବରେ ସାଧାରଣ ଲୋକ, କ୍ଲାଏଣ୍ଟ ଏବଂ ସମସ୍ତେ ଲିଟିଗାଣ୍ଟମାନେ ନିଶ୍ଚିନ୍ତ ଭାବରେ ଉପକୃତ ହେବେ। ଥ୍ୟାଙ୍କ ୟୁ।